କାହିଁ କେଉଁ କାଳରୁ ଯେଉଁ ଜାଗାରେ ସେମାନେ ବସବାସ କରୁଛନ୍ତି ସେଇ ଜାଗାର ଜମି ପଟ୍ଟା ଟିକକ ପାଇଁ ସରକାରଙ୍କ ପାଖକୁ ବାରମ୍ବାର ଦୌଡ଼ୁଛନ୍ତି, କିନ୍ତୁ ସରକାର ଶୁଣୁନାହାନ୍ତି। ଆଉ ଶେଷରେ ରାଜରାସ୍ତାରେ ବସୁଛନ୍ତି ବୟସ୍କ ବୃଦ୍ଧା ମା ମାନେ। ଆମେ ସିଧାସଳଖ ଚିତ୍ର ଦେଖାଇବୁ, ଯେଉଁ ଚିତ୍ର ଦେଖିଲେ ଆପଣ ମଧ୍ୟ ତାଜୁବ ହେବେ ଯେ ବୟସ୍କ ବୃଦ୍ଧା ମା ମାନେ ଶହ ଶହ ସଂଖ୍ୟାରେ ଆସିକି ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନରଙ୍କ କାର୍ଯ୍ୟାଳୟ ନିକଟରେ ବସିଛନ୍ତି। ତାଙ୍କର ଦାବି କ'ଣ ରହିଛି, କାହିଁକି ଏମିତି ବସିଛନ୍ତି, ସିଧାସଳଖ ଆଲୋଚନା କରିବା। ମା, ଏଇ ବୟସରେ ଆପଣମାନେ ଏଠି କାହିଁ ବସିଛନ୍ତି, କ'ଣ ଅସୁବିଧା କ'ଣ? ଆମର ଘର ଦୂର ନାହିଁ, ଆମର ତିନି ପଟକୁ ହେଲା ଏ ଜାଗା ଆମର ଖୋଳା, ସରକାର ନେଲେ ଆମେ ଘର ଦ୍ୱାର ନାହିଁ, ସେ ଜାଗାରେ ଆମେ ରହିଛନ୍ତି। ଏବେ ଘର ଦ୍ୱାର ଭାଗି ଯାଇଛି, ଆମକୁ ପଟା ଟାମ୍ପୁ ଦରକାର, ଆମେ କଷ୍ଟ କରିକିରି ଝାଟି ମାଟି କରିକିରି ଆମେ ରହିବୁ। କେତେ ବର୍ଷ ହେଲା ରହୁଛନ୍ତି ମା ସେଇଠି? ଆମେ ତିନି ପାଟକୁ ହେଲା ରହିଛୁ, ଆମ ଗୋସେଇ ଶ୍ୱଶୁର ଦିଅ ଗୁରୁ ରହିଛୁ। ପୂର୍ବରୁ ତ କେତେ କେତେ ଥର ଏଠିକି ଆସୁଛନ୍ତି? ଏଇଠୁ ଆମେ ଆସିଲୁଣୁ 10-12 ଥର ହୋଇ ଆସୁ, କିଛି କରୁନାହାନ୍ତି, କିଛି ଦେଉନାହାନ୍ତି। ଆମେ ସେମିତି କାନ୍ଦିକିରି ଭଙ୍ଗା ଘରେ ହେମିତି ପିଲାଣୁ ଧରିକିରି ବର୍ଷା ହେଲେ ଗଳୁଛି ବା ବାଲ୍ଟି ବାଲ୍ଟି କିରି ପାଉଛୁ, ଏମିତି ହେଇକିରି ଅବସ୍ଥାରେ ଅଛୁ। ଏ ବୟସରେ ଏମିତି ବାରମ୍ବାର ଆସୁଛନ୍ତି, କାହିଁକି ବାବୁମାନେ ଏମିତି ଶୁଣୁନାହାନ୍ତି? ବାବୁମାନେ ଶୁଣୁନାହାନ୍ତି, ତ ଘର ଦ୍ୱାର ଭାଙ୍ଗେ ପଡ଼ୁଛେ, ଦେବୁ ଦେବୁ ବୋଲୁଛେ, 60 ବର୍ଷ ହେଲା ପଡ଼ ରହିଛୁ ସେଇଠି, ଆଉ ଦେବି ଦେବି ଆଜ୍ଞା ବୋଲୁଛେ, ଛୁଟା ଆସିଲା ଗୋଡ଼ କାଢ଼ିକିରି ଆମେ କେତେ ଥର ଧାଇଁ ଧାମପଡ଼ ଗାଇବୁ, ଗୋଟେ ଥର ହେଲେ ଶୁଣୁନାହାନ୍ତି ଗୁହାରି। ସରକାର କହୁଛନ୍ତି ସମସ୍ତଙ୍କୁ ଘର ଦିଆହେବ, ଘର ପଟା ଦିଆ, ହଁ ଦିଆହେବ ବୋଲି କହୁଛନ୍ତି ଆଜ୍ଞା, ସିନା ଏତେ ଧାଉଁଡ଼ୁଛନ୍ତି ନା କିଛି କାର୍ଯ୍ୟ ନାହିଁ, ଆମେ ଖାଲି ଆସୁଛୁ ଯାଉଛୁ ଆଗ। ଏ ବୟସରେ ଏମିତି ଆସୁଛୁ, ଆମେ ଏମିତି ଚାଲିକିରି ଆଇବାର ଉଚିତ କି? ତାଙ୍କୁ ସରକାର ତାଙ୍କେ ଜାଗା ଉଞ୍ଚ ଉପରେ ବହିଲେ ଆଜ୍ଞା, ଆମେ ତଳେ ବୁଲୁଛୁ, ଜନ୍ତୁ ପହଞ୍ଚି ଜନ୍ତୁ ପହଞ୍ଚି ଘରେ 100 ଥର ଜନ୍ତୁ, ତମକୁ ଡାକିଲେ 2-15 ଶହ, ତାଙ୍କୁ ଡାକିଲେ 2-15 ଶହ ମାଗୁଛନ୍ତି, ପଇସା ଧରିକି ଯାଉଛନ୍ତି, ଆଉ ଜନ୍ତୁ ପହିଲେ ଯାଇ ଜାଗା କହୁଛନ୍ତି, ଆଉ କିଛି କହିବୁ? ନିଶ୍ଚିତ ଭାବେ ଆମେ ଆଲୋଚନା କରିବା ଏମାନଙ୍କୁ, ଯେତେବେଳେ କି ପ୍ରତିବାଦ କରୁଛନ୍ତି ବାରମ୍ବାର, ଯେତେବେଳେ ପ୍ରଶାସନିକ ଅଧିକାରୀ ହୁଅନ୍ତୁ, ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନରଙ୍କୁ ହୁଅନ୍ତୁ, ଏ ପକ୍ଷରେ ବାରମ୍ବାର ଯେତେବେଳେ ଦ୍ୱାରସ୍ଥ ହେଉଛନ୍ତି, କିନ୍ତୁ ବାବୁମାନେ ଶୁଣୁନାହାନ୍ତି। ଏ ଗୋଟେ ଗୁରୁତର ଅଭିଯୋଗ, ତାକୁ ନେଇକି ବର୍ତ୍ତମାନ ଭାରତୀୟ ବିକାଶ ପରିଷଦ ପକ୍ଷରୁ ମଧ୍ୟ ତାଙ୍କୁ ସମର୍ଥନ ମିଳିଛି। ଆଜ୍ଞା, ବସ୍ତି ବାସିନ୍ଦାକୁ ଯେତେବେଳେ ସେମାନେ ବର୍ଷ ବର୍ଷ ଧରିକି ରହୁଛନ୍ତି, ଘର ପଟା ଯୋଗାଇ ଦେବା, ମୁଣ୍ଡ ଉପରେ ପକ୍କା ଘର, ଏ ସବୁ ରାଜ୍ୟ ସରକାରଙ୍କର ଯୋଜନା ରହିଛି, କିନ୍ତୁ କାହିଁକି ଏମିତି ବୁଢ଼ୀ ମା ମାନେ ଏ ବୟସରେ ଏମିତି ଆସିବ? ଦେଖନ୍ତୁ, ରାଜ୍ୟ ସରକାର ରାଜସ୍ୱ ବିଭାଗ ଏକ ଯୋଜନା ସ୍ପେଶାଲି ଗଞ୍ଜାମ ଜିଲ୍ଲା ପାଇଁ କଲେ 2010 ମସିହାରେ ଗ୍ରାମ କଟକ, ଯେଉଁମାନେ ରାଜସ୍ୱ ମୌଜା ଅଧୀନସ୍ଥ ସରକାରୀ ଅନାବାଦୀ ପତିତ ଜମିରେ ଦୀର୍ଘ 20+ ବର୍ଷ 40-50 ବର୍ଷ ହେଲା ଘର କରି ଆସୁଛନ୍ତି, ତାଙ୍କୁ ଗ୍ରାମ କଟକ ଯୋଜନାରେ ପଟ୍ଟା ଦିଆଗଲା। କିନ୍ତୁ ରାଜନୈତିକ ଅଭିସନ୍ଧି ରଖି ଏହି ହରଡ଼ାଖଣ୍ଡି ମୌଜାର ଉତ୍ତରାମୁଖୀ ସାହିରେ ଦୀର୍ଘ 60 ବର୍ଷ ହେଲା 150 ପରିବାର ବାସତି ସ୍ଥାପନ କରୁଛନ୍ତି। ସେ ପଟ୍ଟା, ସେହି ଜମି ପ୍ଲଟ୍ ହେଉଛି ଅନାବାଦୀ ଏବଂ ପତିତ ସରକାରୀ ଜମି, ଏବଂ ନିୟମ ମଧ୍ୟ ଅଛି, ସେଇ ଯେଉଁ ଜିଓ କହୁଛି ଗଭର୍ଣ୍ଣମେଣ୍ଟ ଅର୍ଡ଼ର, ସେଥିରେ ବି ଗ୍ରାମ କଟକର କହୁଛି, ସେଥିରେ ମଧ୍ୟ କ୍ଲିଅର୍ ଲିପିବଦ୍ଧ ହୋଇଛି ଗ୍ରାମ କଟକରେ ପଟ୍ଟା ଦିଆଯାଇପାରିବ। ଜିଲ୍ଲାପାଳ ଏବଂ RDC ଆମକୁ 8 ମାସ ତଳେ ପ୍ରତ୍ୟୁଷ ଦେଇଥିଲେ, 2 ମାସ ମଧ୍ୟରେ ଆମେ ପଟ୍ଟା ପ୍ରଦାନ କରିବୁ, କିନ୍ତୁ 8 ମାସ ବିତିଗଲା, କୌଣସି କାର୍ଯ୍ୟାନୁଷ୍ଠାନ ନ ହେବା ଯୋଗୁଁ ବାଧ୍ୟ ହୋଇ ଏଇ ଉତ୍ତରାମୁଖୀ ସାହି ପିଚିପିଚା ନଗର ସାହି ସେଇ ଗ୍ରାମ କଣ୍ଟକ ପଟ୍ଟା ଦାବି କରି ଆଜି RDC କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଦେଇଛନ୍ତି, ଅନିର୍ଦ୍ଦିଷ୍ଟ କାଳ ପାଇଁ ଯେତେ ଦିନ ମଧ୍ୟ ପଟ୍ଟା ଦିଆଯିବ ନାହିଁ ସେତେ ଦିନ ମଧ୍ୟ ଅନଶନ ଚାଲିବ। ଆମ ସହିତ ବରିଷ୍ଠ ଆଇନଜୀବୀ ଅଛନ୍ତି, ସେ ମଧ୍ୟ ସମ୍ପୂର୍ଣ୍ଣ ଭାବେ ସମର୍ଥନ ଜଣାଉଛନ୍ତି, ଆସିକି ଧାରଣାସ୍ଥଳକୁ ଆସିକି ପହଞ୍ଚନ୍ତି, ସିଧାସଳଖ ପ୍ରତିକ୍ରିୟା ନେବା। ଆଜ୍ଞା, ଯେତେବେଳେ ବୃଦ୍ଧା ମା ଏମିତି ଶହ ଶହ ସଂଖ୍ୟାରେ ଆସିକି ବସୁଛନ୍ତି, ସରକାରୀ ଅଧିକାରୀମାନେ କାହିଁକି ଶୁଣୁନାହାନ୍ତି? ଏ ତ ଗୋଟେ ସରକାରୀ ଯୋଜନା ଭିତରେ ଏମାନେ ଅନ୍ତର୍ଭୁକ୍ତ, ଏମିତି କାହିଁକି ଏ ବ୍ୟବସ୍ଥା? ଦେଖନ୍ତୁ, ମୁଁ ସବୁବେଳେ କହି ଆସିଛି, ଆଜି ମଧ୍ୟ କହୁଛି, ଯେ ଏ ସରକାର ଯେହେତୁ ନିର୍ବାଚିତ ପ୍ରତିନିଧିମାନଙ୍କର କିଛି ସ୍ୱର ରହୁନାହିଁ, ସରକାରୀ ଅଫିସରମାନେ ତାଙ୍କ ମନ ଇଚ୍ଛା କାମ କରୁଛନ୍ତି। ଆଜି ସରକାରୀ ଅଫିସରମାନେ ଯେହେତୁ ବ୍ୟୁରୋକ୍ରାଟିକ୍ ଅଫିସର୍ସ ଯେହେତୁ ଲେଥାର୍ଜିକ୍ ହେଇଯାଇଛନ୍ତି, ସେମାନେ ଏମାନଙ୍କର ଆଖିର ଲୁହ ତାଙ୍କୁ ଦିଶୁନାହିଁ। ଏମାନେ ଯେଉଁ ଅବସ୍ଥାରେ ଅଛନ୍ତି, ମୁଁ ନିଜେ ବ୍ୟକ୍ତିଗତ ଭାବରେ ସେ ଅଞ୍ଚଳକୁ ଯାଇଛି, ସେ ଅଞ୍ଚଳରେ ବ୍ୟକ୍ତିଗତ ଭାବରେ ଏତେ କାଦ ଥିଲା, ସେ କାଦକୁ ପୋତି ଏମାନେ ସେଠି ଘର କରିଥିଲେ, ତେଣୁ ତାକୁ ଭାଙ୍ଗି ଦେଇ
ତାଙ୍କୁ ବେଘର କରି ଏଇଭଳିଆ ଗୋଟେ କରୁଣା ଭଳି ଗୋଟେ ଭୟଙ୍କର ଅବସ୍ଥାରେ ଏଇଭଳିଆ ଗୋଟେ ଅସୁନ୍ଦର ପରିସ୍ଥିତିରେ ତାଙ୍କୁ ବେଘର କରିବା ଏବଂ ତାଙ୍କୁ ପଟା ନଦେବା ହେଉଛି ଘୋର ଅନ୍ୟାୟ। ଆର ଆମେ ଘୋର ପ୍ରତିବାଦ କରୁଛୁ। ମୁଁ ମୋର ସମସ୍ତ ସଂଗଠନ ଆକୁ ସମର୍ଥନ କରୁଛି ଏଇ ଜନସାଧାରଣଙ୍କର, ଏବଂ ଏ ଜନସାଧାରଣଙ୍କର ଯେଉଁମାନେ ଜନସାଧାରଣଙ୍କୁ ଯେଉଁମାନେ ଆସିବେ ନାହିଁ, ତାଙ୍କର କାମ କରିବା ପାଇଁ ଚାହିଁବେ ନାହିଁ, ଆମେ ବାଧ୍ୟ ହେବୁ ୟାକୁ ରାଜରାସ୍ତାକୁ ନେବା ପାଇଁ। ଓକେ, ଠିକ୍ ଅଛି। ନିଶ୍ଚିତ ଭାବେ ଯେମିତିକି ଆମେ ଆଲୋଚନା କରୁଥିଲେ, ବରିଷ୍ଠ ଆଇନଜୀବୀ ମଧ୍ୟ ପ୍ରତିକ୍ରିୟା ଦେଉଥିଲେ, ଆଣ୍ଠିଏ କାଦୁଅ ପଲପଲରେ ସେତେବେଳେ ଯେମାନେ ଯେତେବେଳେ ଘର କରିଥିଲେ, ତା ପରବର୍ତ୍ତୀ ସମୟରେ ବାପା ଅଜା ଅମଳରୁ ସେମାନେ ସେଠି ରହୁଛନ୍ତି, ଆଉ ସେଠି ଜମି ପଟା ଟିକକ କାହିଁକି ଚିହ୍ନଟ କରାଯାଇପାରୁନି, କାହିଁକି ସରକାରୀ ବାବୁମାନେ ଜମି ପଟା ଟିକକ ଦେଇପାରୁନାହାନ୍ତି? ଏ ତ ବଡ଼ ପ୍ରତିକ୍ରିୟା, ବଡ଼ ଅସନ୍ତୋଷ। ଯେଉଁଭଳି ଭାବରେ ବୃଦ୍ଧା ମାଆମାନେ ଆସିକି ଘଣ୍ଟା ଘଣ୍ଟା ଅପେକ୍ଷା କରୁଛନ୍ତି ରାଜରାସ୍ତାରେ, ଆଗକୁ ଦେଖିବାର ବାକି ରହିଲା ଯେ ଯେଉଁଭଳି ଭାବରେ ପ୍ରଶାସନିକ ଅଧିକାରୀମାନେ ଏଥିପ୍ରତି କ'ଣ ଦୃଷ୍ଟି ଦେଉଛନ୍ତି, ଆଗକୁ ତୁରନ୍ତ ପଦକ୍ଷେପ ନେବା ମଧ୍ୟ ଜରୁରୀ ହୋଇପଡ଼ିଛି। ବ୍ରହ୍ମପୁରରୁ କ୍ୟାମେରା ପର୍ସନ୍ ଶୁଭେନ୍ଦୁଙ୍କ ସହିତ ପୀତାମ୍ବର ନାହକ, ଅର୍ଗସ୍ ନ୍ୟୁଜ୍।